ବିବାହ ପରେ ପୁରୁଷ ଓ ନାରୀ ଅର୍ଥାତ୍ ସ୍ୱାମୀ ଓ ସ୍ତ୍ରୀ ପରସ୍ପର ସହିତ ସମ୍ଭବ ବନାଇଥାନ୍ତି। କାରଣ ପ୍ରତ୍ୟେକ ବୈବାହିକ ଦମ୍ପତିମାନଙ୍କ ପାଇଁ ଶାରୀରିକ ସମ୍ପର୍କ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ତେବେ ଆଜିକାଲିର ଯୁବପିଢ଼ିମାନେ ଅର୍ଥାତ୍ ପୁଅ ଓ ଝିଅମାନେ ଭଲ ପାଇବା ଏକ ସାଧାରଣ କଥା ହୋଇଗଲାଣି। ସମ୍ବନ୍ଧ ମଧ୍ୟ ବନାଇଥାନ୍ତି। ତେବେ ମହିଳାମାନେ କିଛି ବିଶେଷ ସମୟରେ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ବନାଇବାକୁ ବହୁତ ଇଚ୍ଛା କରିଥାନ୍ତି। ଯେଉଁ ସମୟରେ କି ମହିଳାମାନେ ପୁରୁଷ ସହ ସମ୍ବନ୍ଧ ବନାଇବା ପାଇଁ ପାଗଳ ପରି ହୋଇଯାଇଥାନ୍ତି। ତେବେ ଶାରୀରିକ ବିନା ବୈବାହିକ ଜୀବନ ଅସମ୍ପୂର୍ଣ୍ଣ ଲାଗିଥାଏ। ବିବାହର କିଛି ଦିନ ପରେ ମହିଳାଙ୍କର ବ୍ୟବହାର ଓ ଚାଲିଚଳଣିରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ମହିଳାମାନେ ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ବିଷୟରେ ଅନ୍ୟ କାହା ସହ କଥା ହେବା ପାଇଁ ଲାଜ ମଧ୍ୟ କରିଥାନ୍ତି। ତେବେ ପ୍ରତ୍ୟେକଟି ମହିଳା ନିଜର ଏକ ନିର୍ଦ୍ଦିଷ୍ଟ ବୟସରେ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାର ଇଚ୍ଛା ବହୁତ କରିଥାନ୍ତି। ତେବେ କେଉଁ ବୟସରେ ମହିଳାମାନେ ଶାରୀରିକ ସମ୍ପର୍କ ପ୍ରତି ଅଧିକ ଆଗ୍ରହୀ ରହିଥାନ୍ତି ସେହି ସମୟରେ ଆଲୋଚନା କରିବା। ପ୍ରାୟତଃ ଝିଅମାନଙ୍କର ବୟସ 20ରୁ 25 ବର୍ଷ ଥିବାବେଳେ ତାଙ୍କର ବାହାଘର ହୋଇଥାଏ। ଏହି ସମୟରେ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କ ସହ ସମ୍ପର୍କ ରଖିବାକୁ ଅଧିକ ପସନ୍ଦ କରିଥାନ୍ତି। ଏହି ସମୟରେ ସେମାନଙ୍କର ଶାରୀରିକ ସମ୍ପର୍କ ପ୍ରତି ଖୁବ୍ ଅଧିକ ଆଗ୍ରହ ମଧ୍ୟ ବଢ଼ିଯାଇଥାଏ। ତେବେ 25ରୁ 30 ବର୍ଷର ବିବାହିତା ନାରୀମାନେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଥାନ୍ତି। ତେଣୁ ଏହି ସମୟ ମଧ୍ୟରେ ବି ସେ ନିଜ ସ୍ୱାମୀଙ୍କ ସହ ସମ୍ଭୋଗ କରିବାର କାମନା ରଖିଥାନ୍ତି। ହେଲେ ସେହି ସମୟରେ ସେ ନିଜର ବୈବାହିକ ଜୀବନରେ ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ିଥାନ୍ତି। ତାପରେ 30ରୁ 35 ବର୍ଷର ମହିଳାମାନେ କିନ୍ତୁ ନିଜ ସ୍ୱାମୀଙ୍କ ପ୍ରତି ବହୁତ ରୋମାଣ୍ଟିକ୍ ହୋଇଯାଇଥାନ୍ତି। କାରଣ ଏହି ବୟସରେ ସେମାନଙ୍କର ଆଉ ଶାରୀରିକ ସମ୍ଭୋଗ ପ୍ରତି ମନରେ କିଛି ଲାଜ ନଥାଏ। ତେଣୁ ଏହି ବୟସରେ ହିଁ ସେମାନେ ନିଜ ସ୍ୱାମୀଙ୍କ ସହ ଶାରୀରିକ ସମ୍ଭୋଗ ରଖିବାକୁ ଇଚ୍ଛା କରିଥାନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଅପଡ଼େଟ୍ ସର୍ବେ ପ୍ରଥମେ ଆପଣ ପାଇପାରିବେ।